ଦେଖନ୍ତୁ, ସେଇଟା ପାର୍ଟିର ନିଷ୍ପତ୍ତି, ଆଗୁଆ ହେଲେ ବି ବହୁତ ଭଲ। ତାର କାରଣ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ବହୁତ ବଡ଼ କ୍ଷେତ୍ର ଅଛି, ସାତ ସାତଟା ବିଧାନସଭାକୁ ନେଇକରି ସେ ନିର୍ବାଚନ କ୍ଷେତ୍ର, ଏବଂ ଯଦି ଆଗରୁ ଡିକ୍ଲାର ହୋଇଯାଏ ନିଶ୍ଚିତ ଭାବରେ ଯିଏ ପ୍ରାର୍ଥୀ ହେବେ ସେ ପ୍ରାର୍ଥୀ ତାଙ୍କୁ ବୁଲିବା ପାଇଁ ଯଥେଷ୍ଟ ସମୟ ମିଳିବ, ଲୋକଙ୍କ ପାଖରେ ପହଞ୍ଚି ପାରିବେ। ତା ନହେଲେ ଶେଷ ମୁହୂର୍ତ୍ତରେ ହୁଏତ ଯଦି ସେ ଆଗରୁ ବୁଲିଥିବେ ଭଲ କଥା, ନହେଲେ ପରେ ହୁଏତ ତାଙ୍କୁ ସମୟ ମିଳିବନି। ତେଣୁ ହୁଏତ ମୁଁ ଭାବୁଛି ପାର୍ଟି ସେ କଥାକୁ ବିଚାର କରିକି ଆଗୁଆ ଘୋଷଣା କରିପାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।